नमस्कार, ओडिया विद्यालय रे आपनको स्वागत। आसन जानिबा जे शुक्रवार संध्यार समस्त न्यूज हेडलाइंस। ह्रास पाइब मणिष वन्यजंतु संघर्ष, आगुआ मिलिब जंगली जंतुंक गतिविधि सूचना। ओडिशा कहार टिकेट कटिब, बीजेडी करुछि सर्वे, पर खुजी लोकंक मूड। थानारे एतला देला बीजेपी, चुली जाळी भिक्षुभ प्रदर्शन कला बीजेडी। ଆନ୍ଦୋଳନରେ ସାମିଲ ନଥିବା ଚାହା ପାଣି ଦେବାକୁ ଆସୁଥିବା ଲୋକ ଗିରଫ ହୋଇଛନ୍ତି, କହିଲେ ଜୟନାରାୟଣ ମିଶ୍ର। ବିଜେପି ପରବର୍ତ୍ତୀ ଟାର୍ଗେଟ ଓଡ଼ିଶା, ଆସୁଛନ୍ତି ମୋଦି, ଶାହା, ନଡ୍ଡା, ପ୍ରସ୍ତୁତ ହେବ ୟୁନିକ୍ ପ୍ଲାନ, ବିଜେଡ଼ି ସହ ହେବ କଡ଼ା ଟକ୍କର। ରିପୋର୍ଟ ଜାତୀୟ ସୂଚନା କେନ୍ଦ୍ରରେ 598 ପଦ ଖାଲି, ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ। ପୁଣି ଅସୁସ୍ଥ ହେଲେ ସୋନିଆ ଗାନ୍ଧୀ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀରେ ସାର୍ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାମିନ ଆବେଦନ କଲେ ମନି ସିସୋଦିଆ, ଦିଲ୍ଲୀ। ତ୍ରିପୁରାରେ ସରକାର ଗଢ଼ିବ ବିଜେପି, ନାଗାଲାଣ୍ଡରେ ଏନ୍ଡିପିପି ଓ ମେଘାଳୟରେ ଏନ୍ପିପି କରିବ ରାଜ। ମାର୍ଚ୍ଚ 7 ମେଘାଳୟ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଭାରତକୁ ବଦନାମ କରିବା ରାହୁଲ ଗାନ୍ଧୀଙ୍କ ଅଭ୍ୟାସ, କହିଲେ ଅନୁରାଗ ଠାକୁର, ବିଜେପି। ଭାରତୀୟ ନିର୍ବାଚନ କମିଶନଙ୍କ ଚୟନ କରିବ ସ୍ୱତନ୍ତ୍ର କମିଟି। ରିପୋର୍ଟ ଅମରନାଥ ଯାତ୍ରା ପ୍ରସ୍ତୁତି ପାଇଁ ସରକାର ଆକ୍ଟିଭ, ରାସ୍ତାରେ ଜମୁଥିବା ବରଫକୁ ହଟାଇବେ ବିଆର୍ଓ ଟିମ୍। ଭାରତରେ ଏମ୍ଜି ଲଞ୍ଚ କରୁଛି କମେଟ୍ ଇଭି। ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର, ମାର୍ଚ୍ଚ 6 ସମାପ୍ତ ହୋଇଯିବ ଲକ୍ ଇନ୍ ପିରିୟଡ଼। ଭାରତୀୟ ମୁଦ୍ରା ଉପରେ ନେପାଳର କଟକଣା, ବଜାରରେ 100 ଉପରକୁ ନୋଟ୍ ଅଚଳ। ପାକିସ୍ତାନ ପାଇଁ କାଳ ହେଉଛି ଦରଦାମ ବୃଦ୍ଧି, 285 ପହଞ୍ଚିଲା ଡଲାର। ଶାହରୁଖ ଖାଁଙ୍କ ବଙ୍ଗଳା ମନ୍ନତରେ ପାଚେରୀ ଡେଇଁ ଘରେ ପଶିଲେ 2 ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। କ୍ରେଗ୍ ଫୋଲ୍ଟନ୍ ହେଲେ ଭାରତୀୟ ପୁରୁଷ ହକି ଦଳର ନୂଆ ପ୍ରଶିକ୍ଷକ।